ପିଲାମାନେ ଆସ, ଆମେ ଗାନ୍ଧିଜୀଙ୍କ ପିଲାଦିନର ଗପ ଶୁଣିବା। ଆମେ ତ ଜାଣିଛୁ, ଗାନ୍ଧିଜୀ 1869 ମସିହା ଅକ୍ଟୋବର ମାସ 2 ତାରିଖ ଗୁଜୁରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ତୁମେ ଯେପରି ମେଳା ଦେଖିବାକୁ ଭଲ ପାଅ, ସେପରି ଗାନ୍ଧିଜୀ ମଧ୍ୟ ପିଲାଦିନେ ମେଳା ବୁଲିବାକୁ ଯାଇଥିଲେ। ସେଠାରେ ରାଜା ହରିଶ୍ଚନ୍ଦ୍ରଙ୍କ ଜୀବନୀ ଉପରେ ଏକ ନାଟକ ହେଉଥିଲା। ସେହି ନାଟକରେ ରାଜା ହରିଶ୍ଚନ୍ଦ୍ରଙ୍କୁ ପରୀକ୍ଷା କରିବା ପାଇଁ ଋଷି ବିଶ୍ୱାମିତ୍ର ଆସିଥିଲେ। ଗୁରୁ ବିଶ୍ୱାମିତ୍ର ରାଜା ହରିଶ୍ଚନ୍ଦ୍ରଙ୍କୁ ନିଜର ରାଜ୍ୟ ଏବଂ ଧନ ସମ୍ପତ୍ତି ଛାଡ଼ି ଚାଲିଯିବାକୁ କହିଥିଲେ। ତେଣୁ ରାଜା ହରିଶ୍ଚନ୍ଦ୍ର ତାଙ୍କର ନିଜର ଏକମାତ୍ର ପୁତ୍ର ଏବଂ ସ୍ତ୍ରୀଙ୍କୁ ନେଇ ରାଜ୍ୟ ଛାଡ଼ି ପଳାଇ ଯାଇଥିଲେ। ଆହୁରି କିଛି ଧନ ଦେବାର ବାକି ଥିବାରୁ ରାଜା ନିଜକୁ ଏବଂ ନିଜର ପୁଅ ଏବଂ ସ୍ତ୍ରୀଙ୍କୁ ନେଇ ମଧ୍ୟ ବିକ୍ରି କରିଦେଇଥିଲେ। ଏହିପରି ଅନେକ ଅସୁବିଧା ସତ୍ତ୍ୱେ ରାଜା ହରିଶ୍ଚନ୍ଦ୍ର ନିଜର ସତ୍ୟ ରକ୍ଷା ପାଇଁ ଅଟଳ ଥିବାରୁ ତାଙ୍କର ସବୁ ସମସ୍ୟାର ସମାଧାନ ହେଲା। ସତ୍ୟ ରକ୍ଷା କରିବା ବାପୁଜୀଙ୍କ ମନରେ ବହୁତ ପ୍ରଭାବ ପଡ଼ିଥିଲା। ସେଇଦିନଠାରୁ ଶପଥ ନେଇଥିଲେ, ତାଙ୍କ ଜୀବନରେ ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ସତ୍ୟ ପଥରୁ ଦୂରେଇ ଯିବେନି। ପରେ ସତ୍ୟ ଓ ଅହିଂସା ବଳରେ ଜାତିର ପିତା ମହାତ୍ମା ଗାନ୍ଧୀ ଆମ ଦେଶକୁ ସ୍ୱାଧୀନତା ଆଣିଥିଲେ। ପିଲାମାନେ, ତୁମେମାନେ ଏଥିରୁ କ'ଣ ଶିଖିଲ? ଜୀବନରେ ଛୋଟ ଛୋଟ କଥାକୁ ଶିଖି ତୁମେମାନେ ବଡ଼ ହୋଇ ମଧ୍ୟ ବଡ଼ ମଣିଷ ହୋଇପାରିବ ଓ ଆମ ଭାରତକୁ ଗୌରବାନ୍ୱିତ କରିପାରିବ। ଭାରତ ମାତା କି ଜୟ।